ବୋମାକୁ ଉଦ୍ଭାବନ କରିଥିଲେ ଆଲବର୍ଟ ଆଇନଷ୍ଟାଇନ୍। ତେବେ ସେହି ପରମାଣୁ ବୋମା କଥା ଶୁଣିଲେ ମନରେ ଛନକା ଆସେ। ଅନ୍ୟ ପକ୍ଷରେ କହିବା, ଏହି ପରମାଣୁ ବୋମାକୁ କିଭଳି ଭାବେ ରୋକି ଦେଇ ଯାଇପାରିବ ଏ ନେଇ ରିସର୍ଚ୍ଚ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବଳରାମ ସାର। ଯେଉଁ ବଳରାମ ଦାସ ଅବସର ପରେ ତାଙ୍କର ପ୍ରୟାସ ଜାରି ରହିଛି ଏବଂ ସେହି ପ୍ରୟାସକୁ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମଧ୍ୟ ପ୍ରଶଂସା କରିଛନ୍ତି। ତେବେ ଅନ୍ୟପକ୍ଷରେ କହିବା, ଅନେକ ବରିଷ୍ଠ ବୈଜ୍ଞାନିକ ମଧ୍ୟ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ତେବେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବଳରାମ ସାର, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍ ସ୍ୱାଗତ କରିବି ଅର୍ଗସ ନ୍ୟୁଜ୍। ନମସ୍କାର। ଆପଣ କେମିତି ରିସର୍ଚ୍ଚ କଲେ ଆଉ ଏଇ ଯେଉଁ ଭାବନା ଆପଣଙ୍କର ରହିଛି ଭାବବେଗ ସହିତ ଆପଣ କ'ଣ କହିବେ ସାର ଜନତାଙ୍କୁ? ମୁଁ ପିଲାଦିନରୁ ପଢ଼ୁଥିଲି ଯେ ପରମାଣୁ ବୋମାର ଭୟବହତା ନାଗାସାକି ହିରୋସୀମା ଉପରେ ଯେଉଁ ପଡ଼ିଲା ଆମେରିକା ପକାଇଥିଲା, ଯାହାର ଉଦ୍ଭାବକ ଥିଲେ ପ୍ରସିଦ୍ଧ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ ଓପେନହାଇମର, ତେଣୁ ସେଥିରେ କୋଟି ଲକ୍ଷ ଲକ୍ଷ ଲୋକ ମରିଗଲେ, ଜଳିଗଲେ, ପାଣି ପବନ ଏସବୁ ବିଷାକ୍ତ ହୋଇଗଲା, ଲୁହା ଖୁଣ୍ଟ ସବୁ ତରଳିଗଲା, ପରିବେଶ ଦୂଷିତ ହୋଇଗଲା ଏବଂ ଏଥିରେ ବହୁତ କ୍ଷୟକ୍ଷତି ହେଲା। କିଭଳି ଭାବରେ ଏହି ବିନାଶକାରୀ ଅସ୍ତ୍ରକୁ ପ୍ରତିରୋଧ କରାଯାଇପାରିବ ଏ ପାଇଁ ମୋର ପିଲାଦିନରୁ ପ୍ରୟାସ ଜାରି ଥିଲା। ମୁଁ ମନ ଭିତରେ ସଂକଳ୍ପ ନେଇଥିଲି ଯେ ଏହାର କେମିତି ପ୍ରତିରୋଧ କରାଯିବ, ତା'ର କିଛି ଉପାୟ ଉଦ୍ଭାବନ କରିବାକୁ। ସେଇଥିପାଇଁ ମୁଁ ଅବସର ପରେ ଏବଂ ତା ପୂର୍ବରୁ ମଧ୍ୟ ଲାଗି ରହିଥିଲି। ମୁଁ ଗରଜଙ୍ଗା ହାଇସ୍କୁଲରୁ ସଂସ୍କୃତ ଶିକ୍ଷକ ଭାବରେ ଅବସର ଗ୍ରହଣ କଲି, ତା'ପରେ ଫିଜିକ୍ସରେ ମନୋନିବେଶ କରି ମୁଁ ଏହି ତଥ୍ୟଟି ଉଦ୍ଭାବନ କଲି ଏବଂ ଯେଉଁ ତଥ୍ୟକୁ ମୁଁ ମହାମହିମ ରାଷ୍ଟ୍ରପତି ମହୋଦୟ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇଲି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ମୋ ପାଖକୁ ମଧ୍ୟ ଚିଠି ଆସିଲା ମୋର ଏଇ ସଫଳତା ବିଷୟରେ। ଆଜ୍ଞା, ଏଇ ଯେଉଁ ସଫଳତା ପଛରେ ଆପଣଙ୍କର ଶ୍ରେୟ କାହାକୁ ଦେବେ ଏବଂ ଏଇ ଯେଉଁ ସଫଳତା ଆପଣ ଆଣିଲେ, ରିସର୍ଚ୍ଚ କଲେ, କେତେ ଦିନ ଧରି କଲେ ଏବଂ କେତେ ଦିନ ଧରି ପ୍ରଚେଷ୍ଟା ଆପଣଙ୍କର ଜାରି ରହିଲା ଏବଂ ଅନେକ ମଧ୍ୟ ଖର୍ଚ୍ଚ ହୋଇଥିବ, ଯେଉଁ ଖର୍ଚ୍ଚଟା ନିଶ୍ଚିତ ଭାବେ ଆପଣ ସାର ଜନତାଙ୍କୁ ମଧ୍ୟ ଜଣାଇବେ। କାରଣ ଏଠି ବୈଜ୍ଞାନିକମାନେ ଦିନରାତି ଅହରୋଜ ଦିନରାତି ରିସର୍ଚ୍ଚ କରୁଛନ୍ତି। ତେବେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ତାଙ୍କ ସମସ୍ତ ସୁବିଧା ସୁଯୋଗ ଯୋଗାଉଛନ୍ତି। ଯେହେତୁ ଆପଣ ରିସର୍ଚ୍ଚ କରିଛନ୍ତି, 2-3 ବର୍ଷ ରିସର୍ଚ୍ଚ କଲା ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଆପଣଙ୍କୁ ସାଧୁବାଦ ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି ଏବଂ ରାଷ୍ଟ୍ରପତି ମଧ୍ୟ ଜଣାଇଛନ୍ତି। ଅନ୍ୟପକ୍ଷରେ କହିବା, ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ଆମର ବରିଷ୍ଠ ବୈଜ୍ଞାନିକମାନେ, ସେମାନେ ଦିନରାତି ମଧ୍ୟ ଲାଗି ରହିଛନ୍ତି କିଭଳି ଭାବେ ସମାଜ ପାଇଁ, ସିଏ ମଧ୍ୟ ଆପଣଙ୍କୁ ସାଧୁବାଦ ଜଣାଇଛନ୍ତି। ତେବେ ଯେଉଁ କଥା, ଆପଣମାନେ କ'ଣ କେତେ ଦିନ ଧରି ଏମିତି ଲାଗି ରହିଛନ୍ତି? ମୁଁ ଦୀର୍ଘ 2 ବର୍ଷ ଧରି ଏଥିରେ ଅନବରତ ଭାବରେ ଲାଗି ରହିଛି। ରାତି 10ଟା ପରେ ଘରେ ସମସ୍ତେ ଶୋଇଗଲା ପରେ ମୋର ରିସର୍ଚ୍ଚ କାମ ଆରମ୍ଭ ହୁଏ, ରାତି 2:30 ପର୍ଯ୍ୟନ୍ତ। ତା ପୂର୍ବରୁ ମଧ୍ୟ ମୁଁ ରିସର୍ଚ୍ଚ କରୁଥିଲି ଏବଂ ଏ ପାଇଁ ମୁଁ ଶ୍ରେୟ ଦେବି ପ୍ରଥମେ ମୋର ଦେଶବାସୀଙ୍କୁ ଏବଂ ମୋର ଦେଶବାସୀ ମୋର ଅତି ପ୍ରିୟ, ମୋର ପ୍ରିୟ ଜନ୍ମଭୂମି, ଏବଂ ଏ ପାଇଁ ମୁଁ ମୋ ରାଜ୍ୟ ସରକାରଙ୍କୁ ମଧ୍ୟ ଶ୍ରେୟ ଦେଉଛି, ମୁଁ ଭଲ ପାଏ। ତେଣୁ ମୋର ରିସର୍ଚ୍ଚ ଏହିଭଳି ଭାବରେ ଜାରି ରହିଥିଲା। ମୁଁ ବହୁ ପରିଶ୍ରମ କରି ହାତରୁ ଖର୍ଚ୍ଚ କରି, ଯଦିଓ ମୋତେ କୌଣସି ସରକାରୀ ସହାୟତା ମିଳିନାହିଁ କେନ୍ଦ୍ର ସରକାରଙ୍କ ତରଫରୁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ, ମୁଁ ନିଜେ ଏସବୁ ବହୁ କଷ୍ଟ କରି ସ୍ୱୀକାର କରିଛି। କେମିତି ମୋ ଦେଶ ଆଗକୁ ଯିବ, ମୋର ଦେଶର ନାଁ ବଢ଼ିବ, ଆମ ଓଡ଼ିଆ ଜାତିର ଗୌରବ ବଢ଼ିବ, ଆମେ ଓଡ଼ିଆ ମହାନ, ଆମର ଜାତି ମହାନ, ଆମର ସଂସ୍କୃତି ପରମ୍ପରା, ଆମର ଜ୍ଞାନ ବିଜ୍ଞାନ ହେଉଛି ମହାନ। ଏହି ବାବଦରେ ମୁଁ ରିସର୍ଚ୍ଚ କରି ଏହି ସିଦ୍ଧାନ୍ତରେ ଉପନୀତ ହେଲି ଯେ ଏଭଳି ଗୋଟେ ଭଲ କାମ କିଛି କରିବାକୁ। ଆଜ୍ଞା, ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ ଚିଠି ଆସିଲା ଆପଣଙ୍କୁ, ସେ ଚିଠିରେ କ'ଣ ଲେଖା ହେଇଯାଇଥିଲା ଏବଂ ଆପଣ ଯେଉଁ ଚିଠି ଦେଇଥିଲେ କ'ଣ କ'ଣ କେଉଁ ଭାବବେଗରେ ଆପଣ ଚିଠି ଦେଇଥିଲେ? ମୁଁ ଚିଠି ଦେଇଥିଲି ମୋର ଯେଉଁ ତତ୍ତ୍ୱ, ପରମାଣୁ ବୋମାକୁ ବିସ୍ଫୋରଣ ହେଲେ କେମିତି କ'ଣ ସେ ତା'ର ନିଷ୍କ୍ରିୟତା ପାଇଁ ଯେଉଁ ତତ୍ତ୍ୱ ଯାହାକୁ କି ସିକ୍ରେଟ୍ ରଖାଯାଏ, ଓପନ୍ କରାଯାଏ ନା, ମୁଁ ଏହାକୁ ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦେଇଥିଲି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ କ୍ୱାଇଟ୍ ଗୁଡ୍ ବୋଲି, ମୋର ଚିନ୍ତାଧାରା ବହୁତ ଭଲ ବୋଲି ଏହି ଚିଠି ଆସିଛି ଏବଂ ଏହାକୁ ସରକାରୀ ପତ୍ରିକାରେ ପ୍ରକାଶିତ ହେବା ପାଇଁ ସେମାନେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ମଧ୍ୟ ରାଷ୍ଟ୍ରପତି ମହାଶୟଙ୍କର ଅଣ୍ଡର ସେକ୍ରେଟେରୀଙ୍କ ପାଖକୁ 2 ତାରିଖରେ ଚିଠି ପଠାଇ ଦେଇଛି, ଯାହାକି ସରକାରୀ ମାଗାଜିନ୍ରେ, ସାଇନ୍ସ ମାଗାଜିନ୍ରେ ପ୍ରକାଶିତ ହେବ। ଆଜ୍ଞା, ଯଦି କହିବା, ଅନେକ ବୈଜ୍ଞାନିକମାନେ ମଧ୍ୟ ବର୍ତ୍ତମାନ ରିସର୍ଚ୍ଚ କରୁଛନ୍ତି, ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି, କେଉଁ ବୈଜ୍ଞାନିକ ପାଖକୁ ଆପଣ ଦେଇଥିଲେ ଚିଠି ଏବଂ ଚିଠି ମଧ୍ୟ ଆପଣଙ୍କୁ ପ୍ରଶଂସା ଆସିଛି? ମୁଁ କଳ୍ପାକମ୍ ଆଣବିକ ରିସର୍ଚ୍ଚ ସେଣ୍ଟରର ପ୍ରସିଦ୍ଧ ବୈଜ୍ଞାନିକ ଆମର ପଟାମୁଣ୍ଡି ଅଞ୍ଚଳର ଫକୀର ପରିଡ଼ାଙ୍କ ନିକଟକୁ ମୋର ଚିଠି ପଠାଇଥିଲି। ସେ ମଧ୍ୟ ମୋର ଥିଓରିଟା ପଠାଇଥିଲି, ସେ ତାକୁ ପଢ଼ିକରି
ସେ ତାକୁ ବହୁତ ପ୍ରଶଂସା କଲେ। କହିଲେ ଆପଣ ଯେ ସାଂସ୍କ୍ରିଟ ଟିଚର ହୋଇ ଫିଜିକ୍ସ ଉପରେ ଏତେ ନଲେଜ କେଉଁଠୁ ଆଣିଲେ, ତ ଅତି ଅଭୂତପୂର୍ବ ଉଦ୍ଭାବନ। ତେଣୁ ସେ ମଧ୍ୟ ପ୍ରଶଂସା କଲେ ଏବଂ ଆଗକୁ ଆଗକୁ କାମ ବଢ଼ି ଚାଲୁ ବୋଲି ମୋତେ ପ୍ରୋତ୍ସାହନ ଦେଲେ। ଆଗାମୀ ପଦକ୍ଷେପ କ'ଣ ରହିବ? ଆଗାମୀ ପଦକ୍ଷେପ ରହିଛି ମୋର ଆଉ ଯୋଡ଼ିଏ ପ୍ରୋଜେକ୍ଟ ମୁଁ ହାତରେ ରଖିଛି। ଗୋଟିଏ ହେଉଛି ଯେ S-400 ଯାହା ରୁଷ ଠାରୁ ଆସୁଛି ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଆମର ନିଜସ୍ୱ ଭାରତୀୟ ଜ୍ଞାନ କୌଶଳରେ କେମିତି S-10,000 ଯେ ତା'ଠାରୁ ବହୁ ଗୁଣରେ ଭଲ ଏୟାର ଡିଫେନ୍ସ ସିଷ୍ଟମ, ତାକୁ ମୁଁ ତିଆରି ଉପରେ ପ୍ରୋଜେକ୍ଟ ହାତକୁ ନେଇଛି। ଏବଂ ଲାଇଟ୍ ବେଗର କେମିତି କ୍ଷେପଣାସ୍ତ୍ର ନିଜ ଦେଶରୁ ଯାଇ ଶତ୍ରୁପକ୍ଷ ଉପରେ ମାଡ଼ କରାଯାଇପାରିବ, ସେଇପାଇଁ ମଧ୍ୟ ଲେଜର ବିମ୍ ସହାୟତାରେ ଏହାକୁ କେମିତି କରାଯାଇପାରିବ ମୁଁ ତାକୁ ଖୋଲିକରି କହୁନି, ମୁଁ ସେ ବିଷୟରେ ମଧ୍ୟ ରିସର୍ଚ୍ଚ ଜାରି ରଖିଛି। ଆପଣ ଶୁଣୁଥିଲେ ବଳରାମ ଦାସ, ଯିଏ ଥିଲେ ପୂର୍ବତନ ଶିକ୍ଷକ ଥିଲେ। ତେବେ ଯଦି କହିବା ତାଙ୍କର ଶିକ୍ଷକତାରେ ଅନେକ ଛାତ୍ରଛାତ୍ରୀ ମଧ୍ୟ ମଣିଷ ହୋଇଛନ୍ତି, ଅନେକ ଛାତ୍ରଛାତ୍ରୀ ମଧ୍ୟ ଅନେକ ଯଦି କହିବା ଇଞ୍ଜିନିୟର ହୋଇଛନ୍ତି, ଡକ୍ଟର ହୋଇଛନ୍ତି ଏବଂ ଶିକ୍ଷକତା ମଧ୍ୟ କରୁଛନ୍ତି। ତେବେ ଅବସର ପରେ ସିଏ ମଧ୍ୟ ରେଷ୍ଟ ନେବାର ଥିଲା, ତେବେ ଯେତେବେଳେ ଦେଶ ପାଇଁ ଚିନ୍ତା କରୁଛନ୍ତି, ସମାଜ ପାଇଁ ଚିନ୍ତା କରୁଛନ୍ତି, ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ କହିବା କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତେବେ ତାଙ୍କୁ ପ୍ରେରଣା ଯୋଗାଇ ଦେବାର ଆବଶ୍ୟକତା ରହିଛି, ଅନ୍ୟପକ୍ଷରେ ତାଙ୍କୁ ସହାୟତାର ହାତ ବଢ଼ାଇବାର ଆବଶ୍ୟକତା ରହିଛି। ତେବେ ସମୟ କହିବ ବଳରାମ ସାର୍ଙ୍କର କ'ଣ ରହିବ ପ୍ରାଧାନ୍ୟ ଏବଂ କ'ଣ ରହିବ ରିସର୍ଚ୍ଚ ପ୍ରଣାଳୀ ଏବଂ ସରକାରଙ୍କର କ'ଣ ରହିବ ସହାୟତା, ଏହା ଦେଖିବାକୁ ନିଶ୍ଚିନ୍ତ ବାକି ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ ନ୍ୟୁଜ୍।